ଗୁଡ଼୍ ମର୍ଣ୍ଣିଂ, ନମସ୍କାର ଏଭ୍ରିୱାନ୍। ମୁଁ ରୂପାଲି, ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏବେ ବର୍ତ୍ତମାନ ମୁଁ ମୋର ନିତ୍ୟକର୍ମ ସାରି ବାହାରି ସାରିଲିଣି ଟିକେ ମନ୍ଦିରକୁ ଯିବା ପାଇଁ, ଯେହେତୁ ଆଜି ଥିଲା ମୋର ଶନିବାର। ଏହି ମନ୍ଦିର ହେଉଛି ଆମ ବ୍ରହ୍ମପୁର ଇଲେକ୍ଟ୍ରୋନିକ୍ ସାଇଡ଼୍ ବା ପାତ୍ର ଇଲେକ୍ଟ୍ରୋନିକ୍ ସାଇଡ଼୍ରେ ଥିବା ଦଳୁଆ ସାହି ନିକଟସ୍ଥ ନୃସିଂହନାଥ ଠାକୁର ମନ୍ଦିରକୁ ଯିବା। ଯେହେତୁ ଆଜି ଥିଲା ଶନିବାର, ତେଣୁ ମୁଁ ଯାଇଥିଲି ଗୋଟେ ଶନି ମନ୍ଦିର, ତାପରେ ଯାଇଥିଲୁ ନୃସିଂହ ମନ୍ଦିର। ଶନି ମନ୍ଦିର ବ୍ଲଗ୍ ଆପଣଙ୍କୁ ତ ପଠେଇ ପାରିଲିନି, ତ ନୃସିଂହନାଥର ମନ୍ଦିର ଠାକୁରଙ୍କ ବ୍ଲଗ୍ ଆପଣଙ୍କୁ ଦେଖେଇ ଦେଉଛି। ତ ଦେଖନ୍ତୁ, ଏଇ ବ୍ଲଗ୍ରେ ଆପଣ ଦେଖିପାରିବେ ନୃସିଂହନାଥ ଠାକୁରଙ୍କର କେମିତି ପୂଜାର୍ଚ୍ଚନା ଚାଲିଛି। ଏଇ ଶନିବାର ଦିନ ଏହି ମନ୍ଦିର ପ୍ରବଳ ଭିଡ଼ ଥାଏ। ତ ଯେହେତୁ ନୃସିଂହନାଥଙ୍କ ମନ୍ଦିର ଶନିବାର ବେଶୀ ପୂଜାର୍ଚ୍ଚନା ଚାଲିଥାଏ ମହାପ୍ରଭୁଙ୍କ, ଏଇ ବାରଟି ଶନିବାର ଦିନ ନୃସିଂହ ମହାପୁର ପୂଜା ଠାକୁରଙ୍କର। ଦେଖନ୍ତୁ କେମିତି ମନ୍ଦିରରେ ପୂଜାର୍ଚ୍ଚନା ଚାଲିଛି। ଆପଣଙ୍କୁ ଦେଖେଇ ଦେଉଛି, ଆପଣ କମେଣ୍ଟ ସେକ୍ସନରେ ନିଶ୍ଚିତ କହିବେ ଯେମିତିକି ନୃସିଂହନାଥ ଠାକୁରଙ୍କ ମନ୍ଦିରର ପୂଜା ଆପଣଙ୍କୁ ଦେଖି କେମିତି ଲାଗିଲା। ଦେଖନ୍ତୁ, ଏଇଠି ହେଉଛି ନୃସିଂହନାଥର ଠାକୁରଙ୍କ ଦର୍ଶନ। ଦେଖନ୍ତୁ କେମିତି ଦେଖାଯାଉଛନ୍ତି ମହାପ୍ରଭୁ ନୃସିଂହ ଠାକୁର। ଏବେ ବର୍ତ୍ତମାନ ଏବେ ବାହାରିଥିଲି ଟିକେ ମାର୍କେଟ ସପିଂ ପାଇଁ ବିଶାଲ। ମୁଁ ପୁଣି ଥରେ ଯାଇଥିଲି। ଦେଖନ୍ତୁ, ମୁଁ ବିଶାଲରେ ହିଁ ମୋର ସପିଂ ସବୁ କାମ କରିଥାଏ। ଘରର ସାମାନ ବି ସବୁ ଆମର ବିଶାଲରୁ ହିଁ ଆଣିବାକୁ ଯାଇଥାଏ। ତ ମୁଁ ବେଳେବେଳେ ବିଶାଲ ପ୍ରାୟ ଯାଇଥାଏ ଏନି ଟାଇମ୍। ତ ଦେଖନ୍ତୁ। ବର୍ତ୍ତମାନ ସାଙ୍ଗମାନେ, ମୋର ମାର୍କେଟ କାମ ଯେହେତୁ ସରିଗଲାଣି, ଯାହା ସପିଂ କରିବାର ଥିଲା ଘର ପାଇଁ କିଛି ସାମାନ ଆଣିଦେଇଥିଲି। ଏଇ ବିଶାଲରୁ ସାମାନ ଟିକେ ଲୁକିଂ ଆସେ, କିଣିବା ପାଇଁ ଟିକେ ଭଲ ଲାଗେ ବିଶାଲ। ତ ମୁଁ ପ୍ରାୟ ଟାଇମ୍ ବିଶାଲରେ ଘର ପାଇଁ ସାମଗ୍ରୀ ସବୁ ଆଣିଥାଏ। ତ ଆପଣମାନେ ବି ନିଶ୍ଚୟ ବିଶାଲକୁ ଟ୍ରାଏ କରନ୍ତୁ ସାମାନ କିଛି ଆଣିବା ପାଇଁ। ଆସିଲା ପରେ ମାର୍କେଟରୁ, ଯେହେତୁ ଥିଲା ଆଜି ମୋର ଶନିବାର, ମମି ବନେଇ ଦେଇଥିଲେ ଲଞ୍ଚରେ ମିକ୍ସ କରି ଭାତ ଡାଲି। ବାସ୍, ରହୁଛି, ନମସ୍କାର, ଜୟ ଜଗନ୍ନାଥ, ସମସ୍ତେ ଭଲରେ ରୁହନ୍ତୁ।